ସ୍ୱାଧୀନତା ଆନ୍ଦୋଳନର ମହାନ ଯୋଦ୍ଧା ତଥା ବିଶିଷ୍ଟ ଜନନାୟକ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ କାଶୀନଗର ବ୍ଲକର ଅଲଡ଼ା ଗ୍ରାମ ପଞ୍ଚାୟତର ଗୋରିମାଡ଼ାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟକ ଆଦିବାସୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ବିର୍ସା ମୁଣ୍ଡାଙ୍କ ସଂଗ୍ରାମକୁ ଉଲ୍ଲେଖ କରାଯିବା ସହ ଜମି ଓ ଜଙ୍ଗଲ ଉପରେ ଅଧିକାର ପାଇଁ ବିର୍ସାଙ୍କ ନେତୃତ୍ୱରେ ଝାଡ଼ଖଣ୍ଡର ଆଦିବାସୀଙ୍କ ଉକ୍ତ ଐତିହାସିକ ସଂଗ୍ରାମ ବା ଉଲ୍ଲୁଗାନକୁ ସ୍ମରଣ କରାଯାଇଥିଲା। ସମ୍ବୁରା ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ କେଦାର ଶବର, କାଡୁକା ଗମାଙ୍ଗ ପ୍ରମୁଖ ବକ୍ତାମାନେ ନିଜ ଭାଷଣରେ ଆଜି ବି ଦେଶର ଆଦିବାସୀଙ୍କୁ ବିତାଡ଼ିତ କରି ସେମାନଙ୍କ ଜମି ଓ ଜଙ୍ଗଲକୁ ହଡପ କରି ବଡ଼ ବଡ଼ କମ୍ପାନୀକୁ ଟେକି ଦେବାକୁ ଶାସକମାନେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଥିଲେ। ନିକଟରେ କେନ୍ଦ୍ରର ବିଜେପି ସରକାର ଯେଉଁ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022 ଆଣିଛନ୍ତି, ତାହା କର୍ପୋରେଟ୍ କମ୍ପାନୀଙ୍କ ହାତରେ ହଜାର ହଜାର ଏକର ଜଙ୍ଗଲ ଜମି ଟେକି ଦେବାକୁ ଉଦ୍ଦିଷ୍ଟ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022କୁ ଦାସତ୍ୱର ପ୍ରତୀକ ବୋଲି କହି ତାକୁ ପୋଡ଼ାଯାଇଥିଲା। ଆଗାମୀ ଦିନରେ ଏହି ନିୟମାବଳୀକୁ ପ୍ରତ୍ୟାହାର ନ କଲେ ଆଦିବାସୀମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ସଂଘ ଚେତାବନୀ ଦେଇଥିଲେ। କାଶୀନଗର ଗଜପତିରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।